ବର୍ତ୍ତମାନ ଆମ ଦେଶ ବା ଆମ ରାଜ୍ୟ ପୁରା କରୋନା ସଙ୍କଟରେ ଦେଇ ଗତି କରୁଛି ଦିନକୁ ଦିନ ଯେଉଁ କରୋନା ଭୂତାଣୁ ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି କମିବାରେ ନାଁ ଧରୁ ନାହିଁ ଏଥିପାଇଁ ମଧ୍ୟ ରାଜ୍ୟ ସରକାର ବହୁତ ପ୍ରକାର ପଦକ୍ଷେପ ନେଇଛନ୍ତି କରୋନା ରୋଗକୁ କମେଇବା ପାଇଁ କିନ୍ତୁ ଏହାର ପ୍ରଭାବ ବଢ଼ି ଚାଲିଛି ସେଥିପାଇଁ ମୁଁ ଆଜି କହିବି ତ କ'ଣ ଖାଦ୍ୟ ଯେଉଁ ଖାଦ୍ୟ ରହିଛି ତ ଖାଇଲେ ଆପଣମାନେ କରୋନାକୁ ନିମନ୍ତ୍ରଣ କରିବେ ତ তার উপরে কেবি পাঁচটি খাদ্য যেটা আপনার আভোড করবে খাইবে কারণ এ বহুত অনিষ্ট করে ডিটেলস গোটে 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 করি কারণ যে আয়ুষ মন্ত্রা পক্ষ রয়েছে রোগ প্রতিরোধক বৃদ্ধি করা খাদ্য পানীয় কেউ খাদ্য ও কেউ পানীয় সেবন করা লোক মানুষ পরামর্শ দিয়া যাচ্ছে তো কেউ পাঁচটি জিনিস যা আপনার শরীর যার যে ইম্যুনি সিষ্টমটা রয়েছে সেটা মানে পুরা হ্রাস করে দিয়ে থাকে তাফলি তাকে আমি খাইব উচিত নুহ ফার্স্ট কুচি কেউটা ତ ପ୍ରଥମତଃ ରହିଛି ଷ୍ଟ୍ରବେରୀ ବର୍ତ୍ତମାନ ଖରାଦିନ ଆପଣ ଜାଣିଥିବେ ମାର୍କେଟକୁ ଷ୍ଟ୍ରବେରୀ ଆସିଗଲାଣି ଅଲରେଡ଼ି ଦେଖିକି ବି ଆପଣଙ୍କୁ ବହୁତ ଲୋଭ ହେଉଥିବ ଖାଇବା ପାଇଁ ବଟ୍ ଷ୍ଟ୍ରବେରୀ ସବୁବେଳେ ହିଁ ଦେହ ପାଇଁ କ୍ଷତିକାରକ ହୋଇଥାଏ ବର୍ତ୍ତମାନ ସମୟରେ ବି ଷ୍ଟ୍ରବେରୀ ବହୁତ ଖରାପ କାରଣ କରୋନା ଯେହେତୁ ମାର୍କେଟରେ ବଢ଼ି ଚାଲିଛି ଆମ ରାଜ୍ୟ ଆମ ଦେଶରେ ତେଣୁ ଏହା ଶରୀରରେ ରୋଗ ପ୍ରତିରୋଧକ କ୍ଷମତା ହିଁ ହ୍ରାସ କରିଯାଏ ତେଣୁ ଏହାକୁ ଖାଇବା ହିଁ ନିଶ୍ଚିତ ଭାବରେ ମନା ଆକୁ ଆଉ ଷ୍ଟ୍ରବେରୀକୁ ନିଶ୍ଚିତ ଭାବରେ ଆପଣମାନେ ଆଭଏଡ଼୍ କରନ୍ତୁ ତାପରେ ରହିଛି କଫି ତ କଫିର ସେବନ ବହୁତ ମାନେ କଫି ଯଦି ଆପଣ ଅଧିକା ସେବନ କରୁଛନ୍ତି ତା ଦ୍ଵାରା ବହୁତ କ୍ଷତି ହୋଇଥାଏ କାରଣ କଫିରେ କଫି ଥାଏ ଆଉ କଫିର ଅଧିକ ସେବନ କରିବା ଦ୍ଵାରା ଅଜିର୍ଣ୍ଣ ରୋଗ ହୋଇଥାଏ ପେଟ ବଥା ଏବଂ ଉଦରରେ ବାୟୁଯୁକ୍ତ ସମସ୍ୟା ମଧ୍ୟ ଦେଖାଯାଇଥାଏ ତେଣୁ ଏହା ନିଶ୍ଚିତ ଭାବରେ ଆପଣଙ୍କୁ କରୋନାକୁ ନିମନ୍ତ୍ରଣ କରିପାରିବେ କାରଣ ବର୍ତ୍ତମାନ ଆପଣଙ୍କର ଶରୀରରେ ଇମ୍ୟୁନି ସିଷ୍ଟମ୍ ଅଧିକା ରହିବା ଦରକାର କାରଣ ରୋଗ ପ୍ରତିରୋଧକ କ୍ଷମତା ଆଦି ହ୍ରାସ ପାଇଯିବ ତ ନିଶ୍ଚିତ ଭାବରେ ଆପଣଙ୍କୁ କରୋନା ଗ୍ରାସ କରିବାର ସମ୍ଭାବନା ଥାଏ ତେଣୁ ନିଶ୍ଚିତ ଭାବରେ ଆପଣ କଫି ଷ୍ଟ୍ରବେରୀକୁ ଆଭୋଏଡ଼୍ କରନ୍ତୁ ତା'ପରେ ତୃତୀୟର ଯେଉଁଟା ରହିଛି ମୁଁ କହୁଛି আইসক্রিম আপনার মানে বর্তমান খরা দিন মানে ছোট পিলা আইসক্রিম বহু ফেভারেট এটা ছোট কোণ বড় লোক সব বহুত লোক আইসক্রিম খাইয়া ভালো পাই তেমন থা বর্তমান গরম দিনের থাথা আইসক্রিম সমস্ত মানে খাইব ইচ্ছা হয়ে থাকে কিন্তু সেই আইসক্রিম হি আমার দেহকে বহু খারাপ প্রভাব পকাই থাকে কারণ আইসক্রিমে চিনি ফ্যাট ক্রিম ক্ষীরের প্রস্তুত হয়ে থাকে তেমন সব কারণ সন্তুন চর্বির পরিমাণ অধিক করে দিয়ে থাকে যা ফল করোনা রোগ হবার সম্ভাবনা থাকে তেমন আইস ଆଇସ୍କ୍ରିମ୍ ଆପଣ ବି ଖାଆନ୍ତୁନି ଆଉ ପିଲାମାନଙ୍କୁ ବି ଜମା ବି ଆଇସ୍କ୍ରିମ୍ ଦିଅନ୍ତୁ ନାହିଁ ତା'ପରେ ରହିଛି ଚିପ୍ସ କାରଣ ଚିପ୍ସ ଆପଣମାନେ ଜାଣିଥିବେ ମାର୍କେଟରେ ବହୁତ ପ୍ରକାର ବହୁତ କମ୍ପାନୀର ଚିପ୍ସ ମିଳୁଛି ଚିପ୍ସରେ ଅଧିକା ପ୍ରକାର ଲୁଣ ଫ୍ୟାଟ୍ର ମାତ୍ରା ଅଧିକା ଥାଏ ତେଣୁ ଏହା ମାନେ ଅନେକ ସମସ୍ୟା ସୃଷ୍ଟି କରିଥାଏ କାରଣ ଚିପ୍ସ ବହୁତ ତେଲ ୟୁଜ୍ ବି ମଧ୍ୟ ହୋଇଥାଏ ତେଣୁ ଏଠି ଫ୍ୟାଟ୍ର ଅଧିକା ରହିଛି ତେଣୁ ଏହା ଖାଇବା ଦ୍ଵାରା ବହୁତ ପ୍ରକାର ମାନେ ରୋଗକୁ ଆମେ ଆମନ୍ତ୍ରଣ କରିଥାଉ ପୁଣି ବର୍ତ୍ତମାନ ସମୟରେ ଚିପ୍ସକୁ ନିଶ୍ଚିତ ଭାବରେ ବାରଣ କରିବା ଉଚିତ রয়েছে ক্যাণি বা জেলি এই ক্যাণি বা জেলি খাইলে শরীর উপরে অধিক কুপ্রভাব পকাই থাকে চিনি শরীরের ধরা রক্ত কোষিয়ে দুর্বল করেদ থাকে এইসব পাঁচটি জিনিস অ্যা সহ অলগা বি অনেক বহু প্রকার জিনিস আপনার চাহবি খাই পা জমা চাহবি খাতে ড্রিঙ্কস বি করুন তো এইসব কথা মানলে নিশ্চিত ভাব আপনার মানে গোটে করোনা রোগর মুক্তি পাইপারে প্রত্যেক দিন আপনার এক্সরসাইজ যদি করুম त निश्चित भाबरे आउँ म समाजिक दूरता जोटा आम बर्तन समय रह पदक्षेप नै निश्चित भावर मान्य करुणा जुद्धहरू निश्चित भावर जितिपार कसैसी सन्देह नै जिम्मि आमे नमि निश्चित भावर आम सम गए ख प्रभाव पर्व तेणु घर रुहन् सुरक्षित रुहन् एसबु खाद्यु दुरै रुहन् त यो सब विषय आपन मत रहिले निश्चित भावर आपे कमेन्ट बक्स र कमेन्ट गरिपारे तिमी नयाँ अपडेट पाँच ઓડીયા વિદ્યાળ ચનેલુ જમા સબસ્ક્રાઈબ કરવા જમાવી ભૂલીબેની રહુચી નમસ્કાર